ବିଭୁ ପ୍ରସାଦ ମଧ୍ୟମଙ୍କ ପାଇଁ ଆଉ ଗୋଟେ ତାଳ। ମାରଣ ସ୍ତମ୍ଭନ ଯାହା ଅଛି ରେ ତନ୍ତ୍ରରେ ସବୁକୁ ସଫଳ କରେ ଯାହାର ମନ୍ତ୍ରରେ ସବୁକୁ ସଫଳ କରେ ଯାହାର ମନ୍ତ୍ରରେ ଅସୁର ଜିହ୍ୱାଧାରିଣୀ ଶତ୍ରୁ ସଂହାରକାରିଣୀ ଅସୁର ଜିହ୍ୱାଧାରିଣୀ ଶତ୍ରୁ ସଂହାରକାରିଣୀ ଯାର ନାମ ଉଚ୍ଚାରଣେ ଯାର ନାମ ଉଚ୍ଚାରଣେ ଦୁଃଖୀ ହୁଏ ସୁଖୀ ଅଷ୍ଟମହା ବିଦ୍ୟା ସେହି ମା ବଗଳାମୁଖୀ ଅଷ୍ଟମହା ବିଦ୍ୟା ସେହି ମା ବଗଳାମୁଖୀ। ଆରେ ବାଃ ଶ୍ରୀଚରଣ ଭାଇନା ହଁ ଗୋଟିଏ ତାଳ ବଜେଇବା କଥା ତାକୁ ଯୋଡାଇ ତାଳରେ ଦେଲି ବଜେଇବା ପାଇଁ। ବିଭୁ ମତେ ଆଉ କଷ୍ଟିକିଆ ତାଳ ବଜେଇବାକୁ ଦବୁନୁ କଣ ଶିଖିଲୁ? ଗୋଟା ନୂଆ ତାଳ ଆଡ କଲି। ଆଚ୍ଛା ଶ୍ରୀଚରଣ କୋଉ କୋଉ ତାଳ ଥିଲା? ପଞ୍ଚ এটা ଆକ୍ଚୁଆଲି ଶାସ୍ତ୍ରୀୟ ମାନ୍ୟତା ପାଇନି ଏ ତାଳ ଲାଗିଛନ୍ତି କରିବା ପାଇଁ। ଏଟା ଝାମଦାଦ୍ରା ଝାମଦାଦ୍ରା ଝାମ୍ପ ଦାଦରା ଝାମ୍ପ ଆଉ ଦାଦରା ମିଶିକିରି ଝାମଦାଦ୍ରା ବୁଝିଗଲି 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 ହେଇଯିବ ତାଙ୍କର କଥାବାର୍ତ୍ତା କଥାବାର୍ତ୍ତା ଚାଲିଛି ନାଇଁ ଠିକ ଅଛି।